ମୁଁ ସେ କୃଷ୍ଣା ଫାଇନାଲି ମୁଁ ଆଜି ଗୋଟେ ଭିଡ଼ିଓ କରିବାକୁ ଚିନ୍ତା କଲି ଏଇଥିପାଇଁ ଯେ ଯାହାକି ଦେଖିଲି ଆଜିକା ଟ୍ରେଡ଼ିଂ ସୋସିଆଲ ମିଡ଼ିଆ ଯାହା ଚାଲିଲାଣି ମୁଁ ବି ଏଥିରେ କହିବା ମୋର ଭୁଲ, କିନ୍ତୁ ଗୋଟେ ଜିନିଷ କହିଲେ ମୁଁ ଯେଉଁ ଭାବିଲି ଯିଏ ସମିତେ ଚାହୁଁଛନ୍ତି ଯାହାକି ନିଜ ଲାଇଫରେ କ'ଣ ଚାଲୁଛି ତାକୁ ଲୋକ କିଏ ଏଣ୍ଟରଫାଏ କରିବାକୁ ଜାଣିବାକୁ ଚାହୁଁନାହାନ୍ତି। ପର ଲାଇଫରେ କ'ଣ ଘଟୁଛି ତାକୁ ସମସ୍ତେ ତୁନା ଭାବରେ ପନହ କରି ଜାଣିବାକୁ ଚାହୁଁଛନ୍ତି। କାହିଁକି ନିଜ ଲାଇଫ୍ ଦେଖ ନା, ନିଜେ କ'ଣ କରୁଛ ନିଜକୁ ପ୍ରଥମେ ଜଜମେଣ୍ଟ କର। ମୁଁ ଗୋଟେ କ'ଣ ସମସ୍ତଙ୍କୁ ନିଜ ସହ କ୍ୱେଶ୍ଚିନ୍ କର, ମୁଁ କ'ଣ ଭୁଲ କଲି, କ'ଣ କରିଛି, ସେଇଟା ଅଲଗା କଥା। ଗୋଟେ ଜିନିଷ କହିଲେ ଯଦି ନିଜକୁ ଯଦି ନ ଜାଣି ମାର୍କ ନ କରିବ କ୍ୱେଶ୍ଚିନ୍ ନ ରହିବ ତାହେଲେ ଲାଇଫ୍ରେ ଆମେ କେଉଁ ଜିନିଷ କହିଲେ ଆଗକୁ ଯିବା ଅସମ୍ଭବ ହେଇପାରିବ। ଗୋଟେ ଜିନିଷ ମୁଁ ଦେଖିଲି ଏବେ ବହୁତ ଜିନିଷ ବି ସମସ୍ତେ TRP ନେବା ପାଇଁ ତା ଭିଡ଼ିଓ କରିଛନ୍ତି, ତାକୁ ରୋଷ୍ଟ କର। କାହିଁକି କାହାକୁ ରୋଷ୍ଟ କରୁଛ? ସମିତିକୁ ରୋଷ୍ଟ କରିବ ମନରେ ଆଘାତ ଦେବ। ଯିଏ ଯାହା କଲା ତମର କେଁ ଗଲା, ତମେ ତମକୁ କେମିତି ଶୁଣ, ତମର ଚାହୁଁତ ମୁଁ ଠିକ୍ ୱେରେ ଯାଇକି କିଛି ଗୋଟେ କରେ। ଆଉ କାହା ନାଁରେ ଇଏ କରିକି ସେ କରିକି ଏବେ ମିଛଟାରେ TRP ନିଅନ୍ତୁନି। ମିଛଟା TRP ନେଲେ ଆପଣ ବେଶୀ ଦିନ ପାଇଁ ଯିବେନି, ଅଳ୍ପ ସମୟ ପାଇଁ, ଅଳ୍ପ କିଛି ମୁହୂର୍ତ୍ତ ପାଇଁ ଆପଣଙ୍କର ସେ TRP ଥିବ। TRP ଗୋଟେ ଜିନିଷ ଆଜିକା ସୋସିଆଲ ମିଡ଼ିଆ ସମସ୍ତେ ଚାହୁଁଛନ୍ତି ଆମେ ପପୁଲାର ହେଇଯାଉ, ରାତାରାତି ପପୁଲାର ହେଇଯାଉ। ଆରେ ପପୁଲାର ହେବା ପାଇଁ ରାତାରାତି ନୁହେଁ, ବହୁତ ପରିଶ୍ରମ କରିବାକୁ ପଡ଼େ। ଅଗାଧ ପରିଶ୍ରମ ବି ନେଇ ଜଣେ ପପୁଲାର ହେଇପାରିବ। ମନ ଧ୍ୟାନ ଦେଇ ଗୋଟେ କାମ କରନ୍ତୁ। ମୋତେ କାମ କହିଲେ ଗୋଟେ ଜିନିଷରେ ଆପଣ ମନ ଧ୍ୟାନରେ କାମ କଲେ ଆପଣଙ୍କୁ ସକ୍ସେସ୍ ମିଳିବ ଆଜି କାଲି ମିଳିବ। ସେଇ ସକ୍ସେସ୍ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ସେଇ ରେଟ୍ରେ କାମ କରିବାକୁ ପଡ଼ିବ। ମୁଁ ବି ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମ ଫଳ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଯାହାକି ମୁଁ ପରିଶ୍ରମ, ମୋ କାମ ହେଲା କାମ କରିବାର ଅଛି। ମୁଁ ଆସି କାମ କରିବା ପାଇଁ କାମ କରିବି, ଫଳ ଦେବା ଲୋକ ଭଗବାନ ଦେବେ। କାହିଁକି ପରିଶ୍ରମ ଫଳ ନିହାତି ମିଳିବ, ଆଜିକାଲି ମିଳିବ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଗୋଟେ ଜିନିଷ କଲେ ଆମ ଓଡ଼ିଶାରେ 4.5 କୋଟି ଆମେ ଓଡ଼ିଆ ଲୋକ। ଆମ ଭିତରେ ବହୁତ ଭଲ ପାଇବା, ଭାଇଚାରା ସବୁ ବାନ୍ଧି ହେଇକି ରହିଛି। ଗୋଟେ ଜିନିଷ ଦେଖିଲି, ଭାଇଚାରା ତ ଆମର ବଢ଼ିଆ, କିନ୍ତୁ ଗୋଟେ ଜିନିଷ କହିଲେ ଆମର କ'ଣ କହିଲ ଇଏ ଜିନିଷ ରହୁନି। ହେଲ୍ପିଂ ଯେମିତି ଲୋକକୁ ସାହାଯ୍ୟ କରିବା, ସେ ଚିନ୍ତାଧାରା ଆମର କାହାର ରହୁନି। ଆମେ କେମିତି ସେ ଉପରକୁ ଉଠିଲା ତା ଗୋଟା ଟାଣିଦେ, ସେ ଉପରକୁ ଉଠିଲା ତା ଗୋଟା ଟାଣିଦେ। କିନ୍ତୁ ଆପଣ ଅଲଗା ଷ୍ଟେଟ୍ ଯାଆନ୍ତୁ କି ଅଲଗା କଣ୍ଟ୍ରି ଯାଆନ୍ତୁ, ତାଙ୍କର ଗୋଟେ ଜିନିଷ କହିଲେ ଯେତିକି ଗୋଟେ ପିଲା ଏଇ ଜିନିଷ ଚାହୁଁଛି ଏ ଜିନିଷ କରିବା ପାଇଁ, ତାକୁ 5ଟା ଲୋକ, ତାଙ୍କ କଣ୍ଟ୍ରିର 5ଟା ଲୋକ ଆସି ତାଙ୍କୁ ହେଲ୍ପ କରିବେ। ତୁ ଯାହା ଆମେ ତ ପଛରେ ଅଛୁ, ତ ସବୁ ହେଲ୍ପ କରିବୁ, ଆଇଦର ଫାଇନାନ୍ସିଆଲ, ଆଇଦର ମୋଟିଭେସନ୍, ସବୁ ଜିନିଷରେ ତୁ କର। ସେଇ ବିଲିଭ୍ ମୁଁ ଦେଖିପାରୁନି କେହି ଦେବାର। ଲୋକ ଚାହୁଁଛନ୍ତି ସେ ଉପରକୁ ଉଠିଗଲା ତା ଗୋଟା ଟାଣି ଦିଅ। ସେ ଭ୍ରାନ୍ତ ଚିନ୍ତାଧାରାରେ ବଞ୍ଚିବା ଛାଡ଼ି ଦିଅନ୍ତୁ। ସେଇଭଳିଆ ଲୋକ ବେଶୀ ଦିନ ତିଷ୍ଠି ପାରନ୍ତିନି, ବୁଝିପାରିଲେ? ବେଶୀ ଦିନ ସେ ଲୋକ ତିଷ୍ଠି ପାରନ୍ତି। କାହିଁକି ସେ ସବୁବେଳେ କହିଲ ତାଙ୍କ ଚିନ୍ତାଧାରା ସବୁବେଳେ ହୀନ ଚିନ୍ତାଧାରା। ଯାହାକି କେଉଁ ଲୋକ କି ଯିଏ ଜଣେ ଆଗକୁ ଯାଉଛି ଆଗକୁ ଦିଅ ନା, ତା ଗୋଟା ଟାଣିବାର କାମ କ'ଣ ଅଛି? ଆରେ ତମେ ତ ସେତିକି ପିଲା କରିପାରୁନି, ସେ ଗୋଟେ ପିଲା କରୁଛି, ତା ମନୋବଳ ଯେତିକି ଅଛି ତା ଭାଙ୍ଗି ଦେଉଛ। କାହିଁକି ମୋତେ କହିଲେ ଆମେ ଭାଙ୍ଗି ଯାଉଛ କାମ ମନୋବଳ? ଜଣେ ଯଦି ପରିଶ୍ରମ କରୁଥାଉ, ହଁ ପରିଶ୍ରମ କରୁଥିବ, ଆଜି ନ କଲେ ସକ୍ସେସ୍ ମିଳିବ। ସେଇଭଳିଆ ଲୋକ କିଏ ପଦେ ଆସି କହିବାର ମୁଁ କେବେ ଦେଖୁନି। 4.5 କୋଟି ଆମେ ଓଡ଼ିଆ ଲୋକ ଅଛନ୍ତି, ତାପରେ କାଁ ବି ଅଳ୍ପ କିଛି ଲୋକ ଥିବେ ଏଇଭଳିଆ ଭଲ ଲୋକ, ବାକି ଲୋକ ଏଇ ଚିନ୍ତାଧାରା କାହିଁକି ରହୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ରହୁଛି ଆମ ସୋସାଇଟିରେ? କି ଆୱାରନେସ୍ର ସୋସାଇଟି ରହୁଛି, କିଛି ଆୱାରନେସ୍ କିଛି ପ୍ରୋବ୍ଲେମ୍ ରହୁଛି ନା ଲୋକ ଜାଣିପାରୁନାହାନ୍ତି, ନା ଜାଣିକି ଅଜଣା ଭଳିଆ ହେଉଛନ୍ତି, କାହାକୁ ହେଲ୍ପ କରିବାକୁ ଚାହୁଁନାହାନ୍ତି? କାହିଁକି? ଆରେ ଆମେ ଏଇ ମଣିଷ ପାଇଁ, ଆମେ ଆଜି ଆସୁଛନ୍ତି କାଲି ପଳେଇବା। ପଇସା କେତେ ଦିନ ପାଇଁ ମୋତେ କହିଲେ? ମୁଁ ଗୋଟେ ଜିନିଷ କ୍ୱେଶ୍ଚିନ୍ କରୁଛି ମୋ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ। ଗୋଟେ ଜିନିଷ କହିଲେ ପଇସା କେତେ ଦିନ ଭାଇ? ଆମେ ଯେଉଁ କରୁଛନ୍ତି ଆମର ଏତେ ଟାଟସ୍, ଏତେ ମେଣ୍ଟେନ୍, ଆରେ ମଲା ବେଳୁ 6 ଘଣ୍ଟା କାଠ ତମ ପଇସାରେ କିଣା ହେବନି, ସେଇଟା ତମ ଭାଇ ପଇସା ନୁହେଁ, ସାଇ ପଡ଼ିଶା ପଇସାରେ କିଣା ହେବ। ସେଇଟା ଟିକେ ନିଜକୁ ଭାବ, ତାହା ହିଁ ତମେ ଭାବୁନା। ମୋର ମୋର ଏତେ ଟାଟସ୍, ମୋର ଗାଡ଼ି ଅଛି, ଘୋଡ଼ା ଅଛି, ଆରେ କିଛି ନାହିଁ ତମର। ଗଲାବେଳେ ସେ ଡବା ନେଇକି ଯିବ, ଗଲ ସେ ଡବା ନେଇକି, ଗୋଟେ ଡବା ନେଇକି ଯିବ, ମଶାଣି ଯିବ ଡବା ନେଇକି।
ସେଟା କଥା ନୁହେଁ। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି ମାନେ ଆମ ଜିନିଷ ଆୱାରନେସ୍ ରହୁନି। ଗୋଟେ ଜିନିଷ ମୁଁ ଜାଣିଛି ଆମର ଆୱାରନେସ୍ ଗ୍ୟାପ୍ ରହୁଛି, ଯାହାକି ଲୋକମାନଙ୍କୁ ଆମେ ବୁଝେଇ ପାରୁନାହାନ୍ତି, ଲୋକମାନଙ୍କ ସହ କମ୍ୟୁନିକେସନ୍ ହେଇପାରୁନାହାନ୍ତି। କିଛି ବି ଏଜୁକେସନ୍ କିଛି ବି ବହୁତ ଜିନିଷ ବି ଆମର ଚାଲିଛି, କିନ୍ତୁ ଠିକ୍ ପରେ ଠିକ୍ ଲୋକ ପାଖରେ ଠିକ୍ ଜିନିଷ ଆସି ପହଞ୍ଚି ପାରୁନି। ମୁଁ ମାନୁଛି ସେ ଜିନିଷ ଆମର ଭୁଲ ରହୁଛି, କିନ୍ତୁ ଆମେ ଲୋକମାନେ ଆମେ ପବ୍ଲିକ୍ ଆମେ ଯଦି ଆମ ସମାଜକୁ ନ ଗଢ଼ିବା ନା, ସବୁ ଲୋକ ଆସିକି ଆମ ଉପରେ ଅତ୍ୟାଚାର କରିବେ। ଆମକୁ ସବୁବେଳେ ଥିଙ୍କିଂ ସବୁବେଳେ ଚେଞ୍ଜ କରିବାକୁ ପଡ଼ିବ। ଆରେ ରାଜା ପୁଅ ରାଜା ହେବ, କ'ଣ ଗରିବ ପୁଅ ରାଜା ହେଇପାରିବନି? କାହିଁକି ହେବନି? ଏଇଟା ମୋତେ କ୍ୱେଶ୍ଚନ୍ କରନ୍ତୁ, କାହିଁକି ହେଇପାରିବନି? ସବୁ ହେବ। ଯେତିକି ସେ ଗରିବ ପୁଅ ପରିଶ୍ରମ କରୁଛି ନା, ତା ପରିଶ୍ରମ ଆମେ ଟିକେ ଯଦି ହେଲ୍ପ କରିଦେବା, ସିଏ ବହୁତ ଉପରକୁ ଯିବ। ହିସାବ ବା। କିନ୍ତୁ ଆମେ ଓଡ଼ିଆ ଲୋକଙ୍କର କ'ଣ କହିଲେ, ତା ଗୋଡ଼ ଟାଣେ, ତା ଗୋଡ଼ ଟାଣେ, ତା ଗୋଡ଼ ଟାଣେ, ଏମିତି ଟାଣି କିଛି ଗୋଟେ ଜିନିଷ କହିଲେ ବହୁତ ଦିନ ଏଇ ମନରେ ଥିଲା ଏ ଜିନିଷ କହିବା ପାଇଁ। କିନ୍ତୁ କହିବା ପାଇଁ ଗୋଟେ ଜିନିଷ କହିଲେ ମୁଁ ଡରୁଥିଲି ଗୋଟେ ଜିନିଷ ଉପରେ। କିନ୍ତୁ ଆପଣମାନେ କୁହନ୍ତୁ, କ'ଣ ଭୁଲ କରିଥାନ୍ତୁ କୁହନ୍ତୁ? ମୋ କଥା ଏବେ ରିସେଣ୍ଟଲି ମୁଁ ଗୋଟେ ସୋସିଆଲ୍ ମିଡ଼ିଆ ଚାଲିଛି, ରୂପା ପିଣ୍ଟୁ ତାଙ୍କର ରୋଷ୍ଟ କରାହେଉଛି, ସେଠି ସୋସିଆଲ୍ ମିଡ଼ିଆ ଛାଡ଼େ, ଇଏ ଛାଡ଼େ, ଇଏ କ'ଣ? ଆରେ ସିଏ ତାଙ୍କ ଲାଇଫ୍ରେ ବହୁତ ପରିଶ୍ରମ କରିକି ଉପରକୁ ଉଠିଛନ୍ତି। ତୁମେ ତାଙ୍କୁ ସାବାସି ଦେବା ବଦଳରେ ତୁମେ ତାଙ୍କୁ ରୋଷ୍ଟ କରୁଛ, ସିଏ ଏତେ ଖରାପ, ଇଏ ଖରାପ। ଆପଣମାନେ ତାଙ୍କୁ ମାନେ ତ ଭଲ ପାଇବା ଦେଉଥିଲେ, ଭଲ ପାଇବା କମିଲେ କାହିଁକି? ଜନତା ଜନାର୍ଦ୍ଦନ, ଆପଣମାନେ ହେଲେ ଆମମାନଙ୍କର ଭଗବାନ। ଆପଣମାନେ କାହାକୁ ଭଲ ପାଇବା ଦେବେ, କାହାଠୁ ଛିଡ଼େଇବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୋଟେ ଜିନିଷ କହିଲେ, ଆମେ କାହାକୁ ଯେତିକି ଆମେ ଗୋଟେ ଲୋକକୁ କିଛି ନ ଦେଇପାରିବା, ତାଠୁ କିଛି ଆଣିବା। ଆପଣ ପ୍ରଥମେ ନେଚର୍, କଲଚର୍, ସବୁ ଜିନିଷ ଉପରେ ଆମେ ସବୁବେଳେ ନଜର ରହିବା ଦରକାର। ଭଲ ପାଇବା ବାପା ମା, ଫ୍ୟାମିଲି କି ଆମର ସୋସାଇଟି, ଆମକୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। କାହିଁକିନା ଭଲ ପାଇବା ଦେଇକି ଗୋଟେ ଏନଭାରମେଣ୍ଟ ରଖିଲେ ଆମର ଆଗ ପିଢ଼ି ଠିକ୍ ଡାଇରେକ୍ସନ୍ରେ ଯାଇପାରିବେ। ଠିକ୍ ଡାଇରେକ୍ସନ୍ ଆମକୁ ଦେବା ପାଇଁ କେହି ନାହାନ୍ତି। ଆଜିକା ଯୁବପିଢ଼ିକି ଏତିକି ଅନୁରୋଧ କରୁଛି, କେଉଁ ନେତା ମନ୍ତ୍ରୀ ପଛରେ ବୁଲନ୍ତୁ ନାହିଁ, କ୍ୟାରିୟରକୁ ସ୍ପଏଲ୍ କରିଦେବେ। ମୋତେ କହିଲେ କେଉଁ ଭାଇ କେଉଁ କିଣି କାହାର ଟଙ୍କା 500,000 ଦେଇକି ତୁମ ମୁଣ୍ଡ କିଣି ନେଇଯିବେ। କେଉଁ ନେତା ମୋତେ ଡାକିଲେ ଆପଣଙ୍କର କେହି ନାହିଁ। ନିଜେ ପରିଶ୍ରମ କରନ୍ତୁ, କେଉଁ ନେତା ନୁହେଁ କାହାର। ନିଜ ଗୋଡ଼ରେ ନିଜେ ଠିଆ ହବ ନା, ସେ ଯେଉଁ ଖୁସିବା ନାହିଁ। ଆପଣଙ୍କୁ ଜାଣିବେ କି ମାନେ ଅନ୍ ଏନଭାରମେଣ୍ଟ ରଖାହେଉଛି, ଆଗେ ତୁମେ ଏତେ ଶିକ୍ଷିତ ହେଲେ ତାଙ୍କ ପଛରେ ଗୋଡ଼ିବ କିଏ? ଯଦି ଆମେ ଆଉ ଯଦି ଆମେ କି ଆପଣମାନେ ଯଦି ତାଙ୍କ ପଛରେ ନ ଗୋଡ଼ିବେ ନା, ତାଙ୍କର ଭ୍ୟାଲୁ କିଛି ରହିବନି। କେଉଁ ନେତା ନୁହେଁ, ଗୋଟେ ଉପଯୁକ୍ତ ଯେତିକି ନେତା ଯିଏ ସମାଜକୁ ନେଇକି ଭଲ ଏନଭାରମେଣ୍ଟ ରଖେ, ଲୋକମାନଙ୍କ ସହିତ ତାଳମେଳ ରଖେ, ବିକାଶର ଧାରା ସହିତ ଆଗେଇ ଚାଲନ୍ତି। କିନ୍ତୁ କିଛି ନାହିଁ ଏଠି। ସେତିକି କହୁଛି ଭାଇ, ସେ ଆମର 4.5 କୋଟି ଓଡ଼ିଆ ଭାଇମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି। ଆଉ ଗୋଟେ ଏତିକି ଅନୁରୋଧ କରୁଛି ଯେ ଆପଣମାନେ କିଛି ମାନେ ଭଲ କାମ କରନ୍ତୁ। ମଣିଷ ଜୀବନ ଆଜି ନାହିଁ, ସେ ପଇସା କଥା କହିଲେ। ଆପଣମାନେ ଯେତେ ହେଉଛି ଡେଲି କି ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆର୍ଥିକ ଫାଇନାନ୍ସିଆଲ କି ନିଜେ ଯାଇକି କିଛି କରନ୍ତୁ, ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ। ଭାଇ ଏତିକି ଜିନିଷ କହିବା ପାଇଁ ଗୋଟେ ଜିନିଷ କହିଲେ ମୋର ବହୁତ ଦିନ ପୂର୍ବରୁ ଥିଲା, ମାନେ ମନ ଭିତରେ ବହୁତ ଘାଣ୍ଟି ହେଉଥିଲା କହିବା ପାଇଁ। ବାଧ୍ୟ ମାନେ ଜଣେ କହିଦେବେ, କିଛି ଆଉ ଡରିବାନି, ଯାହା ହବ ଦେଖା ଅଛି। ଜୟ ଜଗନ୍ନାଥ ରହିଛି।